ପ୍ରାକୃତିକ ବିପର୍ଯ୍ୟୟ ଯୋଗୁଁ ଏ ବର୍ଷ ଚଳିତ ବର୍ଷ ମରୁଡ଼ିର ଆସନ୍ନ ସମ୍ମୁଖୀନ ହେଉଛି। କିନ୍ତୁ ଦୁର୍ଭାଗ୍ୟର କଥା, 32 କୋଟି ଟଙ୍କାର ବ୍ୟୟରେ ନିର୍ମିତ ହୋଇଥିବା ଏ ମେଗା ଲିଫ୍ଟ ପଏଣ୍ଟ କୃତ୍ରିମ ମରୁଡ଼ି ସୃଷ୍ଟି କରାଯାଉଛି। ଏତିକି କୋଟି ଟଙ୍କା ଖର୍ଚ୍ଚ ହେଲା ପରେ ମଧ୍ୟ ବର୍ତ୍ତମାନ ଟିକିଏ ଗୋଟିଏ ଜମିକୁ ବି ଇଞ୍ଚେ ପାଣି ମାଡ଼ିପାରୁନାହିଁ, ଏଇଟା ଦୁର୍ଭାଗ୍ୟ କଥା। ଆଜି କଲେକ୍ଟର ମହାଶୟ ଆମର ଅଞ୍ଚଳକୁ ଏହି ମରୁଡ଼ି ପରିସ୍ଥିତି ଦେଖି ପରିଦର୍ଶନ କରିବା ପାଇଁ ଆସିଛନ୍ତି। ଆଜି ଦୃଢ଼ ଦାବି ରଖିବୁ ଆମେ ଯେ ଏତେ ବଡ଼ ପ୍ରୋଜେକ୍ଟ ଥାଇକରି ଯେନ୍ କୃତ୍ରିମ ମରୁଡ଼ି ସୃଷ୍ଟି ହେଉଛି, ତାର ବାବଦରେ ବିହିତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଜିଲ୍ଲାପାଳଙ୍କ ପାଖରେ ଆମେ ଦାବି ରଖୁଛୁ। ଆମର ଏ ମହୁଲପାଲି ମେଗା ଉଠା ଜଳସେଚନ ପଏଣ୍ଟକୁ ଆମର ଜିଲ୍ଲାପାଳ ମହୋଦୟ ପରିଦର୍ଶନ କରିବାର ପାଇଁ ଆସିଛନ୍। ଆଉ ଆମେ ଚାଷୀମାନେ ସମସ୍ତେ ଇନ ପ୍ରୋବ୍ଲେମ୍ ମାନେ ଜଣାଉଛୁ। ଆଉ ମୁଖ୍ୟତଃ ହେଲା ଯେ ଆଜି 3 ବର୍ଷ ହେଲା ମେଗା ପ୍ରୋଜେକ୍ଟ ଓପନିଂ ହେବା ସତ୍ତ୍ୱେ ଆଜି ପର୍ଯ୍ୟନ୍ତ ଗୋଟିଏ ବୁନ୍ଦା ବି ପାଣି ପାଇନି କିମ୍ବା ଚାଷ ଜମି ମାନେ ବଞ୍ଚିନି। ତ ଏଥିରେ ଆମେ ଜିଲ୍ଲାପାଳଙ୍କୁ ଅନୁରୋଧ କରୁଛୁ ଯେ ଆଗାମୀ ଦିନରେ ତାର ଭଲ ବ୍ୟବସ୍ଥା କରିକି ଏଇ ମେଗା ପ୍ରୋଜେକ୍ଟଟା କେନ୍ତା କାର୍ଯ୍ୟକ୍ଷମ ହୋଇପାରିବା ଏଥିଲାଗି ଅନୁରୋଧ କରୁଛୁ ଆମେ।